ନମସ୍କାର ମୋର ଚାଷୀ ଭାଇମାନେ। ଯଦି ଆପଣ ଜଣେ ପଶୁପାଳକ କିମ୍ବା ଡାଏରୀ ଫାର୍ମ କରୁଛନ୍ତି, ତେବେ ଆପଣ ଜାଣିଥିବେ ଯେ ଗାଈ ବା ବଳଦ ଚିକିତ୍ସା କରିବା ସମୟରେ ତାକୁ କଣ୍ଟ୍ରୋଲ କରିବା କେତେ କଷ୍ଟ। କିନ୍ତୁ ଆଜି ଆମେ କଥା ହେବା ଷ୍ଟାଣ୍ଡିଂ ରିଷ୍ଟ୍ରେଣ୍ଟ ବିଷୟରେ, ଯାହା ଆପଣଙ୍କ କାମକୁ ଅତି ସହଜ କରିଦେବ। ଷ୍ଟାଣ୍ଡିଂ ରିଷ୍ଟ୍ରେଣ୍ଟ ମାନେ ହେଉଛି ପଶୁକୁ ତଳେ ନ ଶୁଆଇ କେବଳ ଠିଆ ହୋଇଥିବା ଅବସ୍ଥାରେ ସୁରକ୍ଷିତ ଭାବରେ ଆମେ ତାଙ୍କୁ କେମିତି ସ୍ଥିର କରିପାରିବା। ତା'ର ତିନୋଟି ବର୍ତ୍ତମାନ ଆମେ ଲାଭ ବିଷୟରେ ଜାଣିବା। ପଶୁକୁ ପ୍ରଥମ ହେଉଛି ପଶୁ କିମ୍ବା ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ସୁରକ୍ଷା କରିବ, ଯାହାକି ଆମେ ସୁରକ୍ଷିତ ରହିବା ସହିତ ପଶୁ ମଧ୍ୟ ସୁରକ୍ଷିତ ଭାବରେ ରହିବ, ଯାହାଦ୍ୱାରା ଆମେ ସଠିକ୍ ଭାବରେ ତାକୁ ଚିକିତ୍ସା କରିପାରିବା। ଦ୍ୱିତୀୟରେ ହେଉଛି ବିପଦମୁକ୍ତ କିମ୍ବା କମ୍ ଚାପରେ ସେ ରହିବ। ଅନେକ ସମୟରେ ପଶୁକୁ ଦଉଡ଼ିରେ ବାନ୍ଧି ତଳେ ଶୁଆଇଲେ ସେମାନେ ବହୁତ ଡରିଯାଆନ୍ତି, ଫଳରେ ସେମାନଙ୍କର ଗୋଡ଼ କିମ୍ବା ଶିଙ୍ଗ ଭାଙ୍ଗି ଯାଇଥାଏ ଏବଂ ପେଟରେ ଗ୍ୟାସ୍ ମଧ୍ୟ ହୋଇଥାଏ। କିନ୍ତୁ ଠିଆ ଅବସ୍ଥାରେ ପଶୁକୁ ବହୁତ କମ୍ ଡରେ, ତା'ର ଶରୀରର ଉପରେ ଚାପ ପଡ଼େ ନାହିଁ ଏବଂ କୌଣସି ଅପ୍ରୀତିକର ଦୁର୍ଘଟଣା ଆଶଙ୍କା ଜମାରୁ ନଥାଏ। ତୃତୀୟଟି ହେଉଛି ଟୀକାଦାନ ଓ ସାଧାରଣ ଚିକିତ୍ସା ପାଇଁ ସବୁଠୁ ସହଜ ଉପାୟ ହେଉଛି। ଆପଣଙ୍କୁ ପଶୁ ଟୀକା ଦେବାକୁ ଅଛି, ଜ୍ୱର ମାପିବାକୁ ଅଛି କିମ୍ବା କୃତ୍ରିମ ଗର୍ଭଧାରଣ କରିବାର ଅଛି, ତେବେ ଏହି ଉପାୟ ସବୁଠାରୁ ଉତ୍ତମ। ତେଣୁ ବନ୍ଧୁଗଣ, ଆପଣଙ୍କ ପଶୁକୁ ଅଯଥା କଷ୍ଟ ନ ଦେଇ ସାଧାରଣତଃ କାମ ପାଇଁ ସବୁବେଳେ ଷ୍ଟାଣ୍ଡିଂ ରିଷ୍ଟ୍ରେନ୍ ବା ଠିଆ ଅବସ୍ଥାରେ ନିୟନ୍ତ୍ରଣ ପଦ୍ଧତି ଆପଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।